ପିଲାମାନେ ଆଜିଠାରୁ ମୁଁ ତମର ନୂଆ ଟିଚର। ମୁଁ ତୁମକୁ ସାହିତ୍ୟ ପଢ଼େଇବି। ଆଜ୍ଞା ସାର୍। ହଉ ସାର୍, ଠିକ୍ ଅଛି ସାର୍। ଆଜ୍ଞା ସାର୍। ଆଉ ପିଲାମାନେ, ଆଉ ତମ ଶ୍ରେଣୀର ସବୁଠାରୁ ଆଦର୍ଶ ଛାତ୍ର କିଏ? ସାର୍ ମୁଁ ମୁଁ ଶ୍ରେଣୀରେ ସବୁବେଳେ ପ୍ରଥମ ହୁଏ ସାର୍। ଆବେ ଚୁପ୍। ସାର୍ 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 ମୋ ନା ସାର୍ ଆଦର୍ଶ ସାର୍। ହଉ ଛାଡ଼ ପିଲେ। ଆଉ କହିଲ ତମମାନଙ୍କର ନାଁ ସବୁ କ'ଣ ମୋତେ କହିବ? ଆଉ ତମମାନଙ୍କୁ କ'ଣ କ'ଣ ସବୁ କରିବାକୁ ଭଲ ଲାଗେ ମୋତେ ଟିକେ କହିଲ? ସାର୍ ମୋ ନାଁ ହେଉଛି ଅଂଶୁମାନ। ଆଉ ମୋତେ କବିତା ଦେଖିବାକୁ ଭଲ ଲାଗେ ସାର୍। ସାର୍ ମୋ ନା ହଁ ହଁ, ତୋ ନାମ ଆଦର୍ଶ ବୋଲି ମୁଁ ଜାଣିଛି। ଆଉ କ'ଣ ତୋତେ କ'ଣ କରିବାକୁ ଭଲ ଲାଗେ ମୋତେ କହ? ସାର୍ ମୋତେ ବି କବିତା ଦେଖିବାକୁ ସାର୍ ଭଲ ଲାଗେ ସାର୍। ଆଉ ଆଉ ତମ ନା ଝିଅ? ସାର୍ ସାର୍ ଆକ୍ଚୁଆଲି ସାର୍ ମୁଁ ହେଉଛି କବିତା ସାର୍। ତମେ ଗୋଟେ ବୁଝିଲ, ପୁରା ନିହାତି ବାଜ୍ୟ ପିଲା ଗୁଡ଼ା। ଆଉ ଟିଚରଙ୍କ ସାଙ୍ଗରେ କେମିତି ଜୋକ୍ କରେ। ହଉ ହଉ ଛାଡ଼ ଛାଡ଼। ଆଉ ଏଥର ପାଠ ଉପରକୁ ଆସିବା ତାହେଲେ। ଆରେ ଆଦର୍ଶ, କହିଲୁ ଗଙ୍ଗା ଭାରତର କେଉଁ ସ୍ଥାନରୁ ଉତ୍ପତ୍ତି ହେଇଛି? ସାର୍ ଶିବଙ୍କ ମୁଣ୍ଡରୁ ସାର୍। ଆବେ ମୂର୍ଖ, ତତେ ପା କହିଲି ଗଙ୍ଗା ଭାରତର କେଉଁ ସ୍ଥାନରୁ ଉତ୍ପତ୍ତି ହେଇଛି। ଗଲୁ ସେ ପଛପଟେ ମ୍ୟାପ୍ ଅଛି ଟିକେ ଦେଖେଇଲୁ ମୋତେ। ସାର୍ ସେଟା ନଦୀଟା ସାର୍, ସେଟା ମ୍ୟାପ୍ ଭିତରେ କେମିତି ରହିବ ସାର୍? ମ୍ୟାପ୍ଟା ଓଦା ହେଇଯିବ, ଆପଣ ବୁଝିପାରୁନାହାନ୍ତି କିଛି। ଆଉ ଆବେ ମୂର୍ଖ, ତୋର ପାଠଶାଠ କିଛି ନାହିଁ। ଏଇଠିକି ଆଇଲୁ ଟିକେ ଆଗକୁ। ହଉ ସାର୍, ଯାଉଛି ସାର୍। ଆବେ ତୁ ବଡ଼ ହେଇକି ତୋ ଜୀବନରେ କ'ଣ କରିବୁ ମୋତେ ଟିକେ କହିଲୁ? ସାର୍ ବାହା ହେବି ସାର୍। ଆବେ ମାନେ ତୋ ଜୀବନର ଲକ୍ଷ୍ୟ କ'ଣ? ସାର୍ ସବୁ ମଣିଷଙ୍କର ତ ଜନ୍ମ ହେବାର ଗୋଟେ ଲକ୍ଷ୍ୟ ସାର୍। କ'ଣ କହିଲୁ କ'ଣ କହିଲୁ? ସାର୍ ମୋ କହିବାର ମାନେ ସାର୍ ବଂଶ ବିସ୍ତାର କରିବା ସାର୍। ଆବେ ମାରିକି ତୋ ମୁହଁ ଫଟେଇ ଦେବି ଜାଣିଛୁ? ତୋ ବାପା ମୋତେ ଗୋଟେ କ'ଣ ଆଶା ରଖୁଛନ୍ତି କେଜାଣି? ସାର୍ ବେଶୀ କିଛି ନାହିଁ ସାର୍, ପୁଅଟେ ଗୋଟେ ସାର୍। ହେ ଭଗବାନ, ମୋତେ କୋଉ ସ୍କୁଲକୁ ପଠେଇଦେଲ ତମେ? ସାଙ୍ଗମାନେ ଏମିତି ସବୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ସାଇଡ଼ରେ ଥିବା ଘଣ୍ଟି ଆଇକନ୍ଟିକୁ ନିହାତି ଦବାଇ ଦିଅନ୍ତୁ।